ଯେଉଁଠି ଏଇନେ ବା ଦେଖିବା ଗାଁରେ ରାଜନୀତିର ସରଗରମ ତେବେ ରାତି ହଉ କିମ୍ବା ଦିନ ହଉ ରାଜନୀତିର ଏଇନେ ଯେଉଁ ଚର୍ଚ୍ଚା ଚାଲିଛି ଗାଁ ଗହଳିରେ ଆପଣମାନେ ଦେଖିବେ ସିଧାସଳଖ ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳସରପୁର ପଞ୍ଚାୟତ ଜଳସରପୁର ଗାଁରେ ତେବେ ଆମ ପାଖରେ ଅଛନ୍ତି ଜଳସରପୁର ଗ୍ରାମର ଯିଏ ପୂର୍ବତନର ସରପଞ୍ଚ ତ୍ରିପାଠୀ ବାବୁ ତ୍ରିପାଠୀ ବାବୁଙ୍କୁ ଆମେ ସ୍ୱାଗତ ଜଣାଇବୁ ଆପଣ ମେଟ୍ରୋ ଟିଭି କି ଆପଣ ଘରେ ଘରେ ବୁଲି ପ୍ରଚାର କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି ଆପଣଙ୍କ ସହିତ ମଧ୍ୟ କର୍ମୀ ମାନେ ବା ଆପଣଙ୍କର ଯିଏ ଅଛନ୍ତି ମହିଳାମାନେ ଉପସ୍ଥିତ ରହିଛନ୍ତି ଅଙ୍କିତ ପ୍ରତାପ ଜେନା ଯିଏ ଯୁବ ବିଜେଡି ପ୍ରାର୍ଥୀ ଅଛନ୍ତି ମାହାଙ୍ଗା ବିଧାୟକ ପ୍ରାର୍ଥୀ ଅଛନ୍ତି ଏପରିକି ଯିଏ ଅଛନ୍ତି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି କଣ କହିବେ ନମସ୍କାର ଆମେ ଆଜି ମାହାଙ୍ଗା ବ୍ଲକର ଜଳସପୁର ପଞ୍ଚାୟତ ଜଳସପୁର ଗାଁ ଏକ ନମ୍ବର ୱାର୍ଡରୁ ସାତ ନମ୍ବର ୱାର୍ଡ ଯାଙ୍କେ ଆମ ମା ମାଉସୀ ମାନଙ୍କୁ ନେଇ ଆମେ ପ୍ରଚାର ଅଭିଯାନ ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ସରିଲା ସକାଳୁ ଆରମ୍ଭ କରିଥିଲୁ ବର୍ତ୍ତମାନ ସନ୍ଧ୍ୟା ସାତଟା ହବ ସରିଲା ଏବଂ ସମସ୍ତଙ୍କ ଘରେ ଆମର ବାଛ ବିଚାର ନାହିଁ ସମସ୍ତେ ବିଜେଡି କ'ଣ ବିଜେପି କ'ଣ କଂଗ୍ରେସ କ'ଣ ସ୍ୱାଧୀନ କ'ଣ ସମସ୍ତଙ୍କ ଘରକୁ ଭେଟି ସମସ୍ତ ମା ଭଉଣୀ ମଉସା ମାଉସୀ ଭାଇ ଭଉଣୀ ସମସ୍ତଙ୍କୁ ଅନୁରୋଧ କଲୁ ଯେ ଆମ ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କୁ ଏବଂ ଆମ ସଂସଦୀୟ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ। ଆଚ୍ଛା ଜ୍ଞାନ ବାବୁ ଆପଣଙ୍କ ପୂର୍ବରୁ ଏହି ପଞ୍ଚାୟତରେ ସରପଞ୍ଚ ହୋଇଥିଲେ ତ ଯେଉଁଭଳି ମାଇଲେଜରେ ଆପଣ ଜିତିଥିଲେ ବିଗତ ଦିନରେ ତେବେ ଆଗାମୀ ଯୋଉ ବିଧାନସଭା ନିର୍ବାଚନ ଆସୁଛି କେତେ ଭୋଟରେ ଆପଣ ଯୋଉ ଅଂଶୁମାନ ମହାନ୍ତି ଏବଂ ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କୁ କେତେ ଭୋଟରେ ଲିଡ୍ ଦେବେ ବୋଲି ଆପଣ ଆଶା ରଖିଛନ୍ତି? ଆମେ ଆଶା କରୁଛୁ ଆମେ ଯାହା ବୁଲିକି ଦେଖୁଛୁ ଏବଂ ଯାହା ଭୋଟ ଭିକ୍ଷା କଲା ପରେ ଆମ ମା ମାଉସୀ ଆମେ ମିଶୁଛୁ ଆମେ ନିହାତି 40-50 ଭୋଟରେ ଆମେ ଅଙ୍କିତ ବାବୁଙ୍କୁ ଜିତେଇବୁ ଏବଂ 80 ପଞ୍ଚାୟତରେ ବେଶୀ କେତେ ଆମ ପଞ୍ଚାୟତରେ 500-1000 ଲିଡ୍ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ପୂର୍ବତନ ସରପଞ୍ଚ ଥିଲେ ଜ୍ଞାନେନ୍ଦ୍ର ତ୍ରିପାଠୀ ସେ କହୁଥିଲେ ଯେ ତାଙ୍କର ସେ ତ ନିଜେ ସରପଞ୍ଚ ଅଛନ୍ତି ଏବଂ ତାଙ୍କର ଯୋଉ ସମ୍ପର୍କ ଅଛି ସମସ୍ତଙ୍କ ଘରକୁ ଯାଉଛନ୍ତି କୌଣସି ବାଦ ବିଚାର ନାହିଁ କଂଗ୍ରେସ ବିଜେପି ବିଜେଡି କାହାକୁ ସେମିତି ଛାଡୁନାହାନ୍ତି ପ୍ରତ୍ୟେକ ଘରେ ଘରେ ବୁଲୁଛନ୍ତି ଭୋଟ ଭିକ୍ଷା କରୁଛନ୍ତି ଏବଂ ସାଂସଦ ଏବଂ ବିଧାୟକ ପ୍ରାର୍ଥୀକୁ ଶଙ୍ଖ ଚିହ୍ନରେ ଯୋଡି ସଂଖ୍ୟାରେ ଭୋଟ ଦେଇ ବିଜୟ କରିବା ପାଇଁ ସେମାନେ ମଧ୍ୟ ଅନୁରୋଧ କରୁଛନ୍ତି। ଆମ ପାଖରେ ଆଉ ଜଣେ ମହିଳା କର୍ମୀ ଅଛନ୍ତି ଆପଣଙ୍କୁ ସ୍ୱାଗତ ଜଣାଇବି କ'ଣ କହିବେ କେମିତି କ'ଣ ଭୋଟ ପାଇଁ ଭିକ୍ଷା କରୁଛନ୍ତି? ମୁଁ ଜଳସରପୁର ଗ୍ରାମର ପ୍ରେସିଡେଣ୍ଟ ପଞ୍ଚାୟତର ପ୍ରେସିଡେଣ୍ଟ ଆମେ ମୁଁ ମୋର ସବୁ ମାନେ ଧରିକି ମୋ ଗ୍ରୁପ ମାନଙ୍କୁ ଧରିକିରି ଆମେ ଆମର ଘରେ ଘରେ ବୁଲିକିରି ମା ମାଉସୀ ଏମାନେ ସମସ୍ତଙ୍କୁ ବୁଝାଉଛୁ କେବଳ ଆମର ଅଙ୍କିତ ବାବୁ ଅଙ୍କିତ ପ୍ରତାପ ଜେନାଙ୍କ ପାଇଁ ଆମେ ଆମର ଭିକ୍ଷା କରୁଛୁ କେମିତି ମାନେ ଆମେ କରିବୁ ଅଧିକରୁ ଅଧିକ ଭୋଟ କରିବୁ ସେଥିପାଇଁ ଆମେ ଆମର ସମସ୍ତ ମହିଳାମାନେ ମିଶିକିରି ମୁଁ ସବୁ ମହିଳାମାନଙ୍କୁ ମୋର ମିଶାଇକିରି ଭାବୁଛି ଆମେ କେମିତି ଆମେ ଭଗବାନଙ୍କ ଉପକୃତ ପ୍ରାର୍ଥନା କରୁଛୁ ମଉସା ମାଉସୀ ବି ପ୍ରାର୍ଥନା କରୁଛୁ ସବୁ ମାନେ ଭଉଣୀ ମାନଙ୍କୁ ବି ଯାଇ କହୁଛୁ ଘରେ ଘରେ ଆମେ ବୁଝାଉଛୁ ଯେ ଆମକୁ ନବୀନ ସରକାର ଆମକୁ ସବୁଥିରେ ସୁବିଧା ଦଉଛି ଆମେ ମା ମାନେ ଘରୁ ବାହାରି ପାରୁନଥିଲୁ ବର୍ତ୍ତମାନ ଏଇନାକେ ତାଙ୍କ ଲାଗି ଆମେ ଆଜି ବାହାରେ ଠିଆ ହେଇଛୁ ଆମେ ନିଜକୁ ନିଜେ ଆମେ ସକ୍ଷମ ହେଇପାରୁଛୁ ସେଥିପାଇଁ ଆମେ ସମସ୍ତଙ୍କୁ ସବୁ ଭଉଣୀ ମାନଙ୍କୁ ମୁଁ ବୁଝାଉଛି କି ଆମର ଏଇପରି କାମ କଲେ ଆମ ଅଙ୍କିତ ପ୍ରତାପ ଜେନାଙ୍କୁ ଆମେ ଆଣିପାରିଲେ ନବୀନ ବାବୁ ଆମର ଆସିପାରିଲେ ଆମେ ସବୁଦିନ ପାଇଁ ଆମେ ଏମିତି ଆମେ ସକ୍ଷମ ନିଜେ ନା ଆମେ ଆମ ଘରେ କିଛି କରିପାରୁନଥିଲୁ ଏଇନା ବର୍ତ୍ତମାନ ଆମେ ନିଜେ ବି ସକ୍ଷମ ହେଇଛୁ ଆମ ପିଲା ଛୁଆ ଭଲ ମନ୍ଦ କିଛିଟା ଆମେ ବି ଆମକୁ ଲୋନ୍ ବି ଆମେ ନଉଛୁ ଲୋନ୍ ବି ଠିକ୍ ଭାବେ ସୁଝୁଛୁ ଆମକୁ ଏଇନାକେ ନବୀନ ବାବୁ ଦେଇଛନ୍ତି ପ୍ରତ୍ୟେକ ଗ୍ରୁପ 10-10 ହଜାର ଟଙ୍କା ଦେଇଛନ୍ତି ଶାଢୀ ପାଇଁ ବି ଟଙ୍କା ଦେଇଛନ୍ତି ଆମକୁ ଆମ ଯୋଉ ଇସି ମେମ୍ବର ମାନେ ଅଛନ୍ତି ପ୍ରେସିଡେଣ୍ଟ ସେମାନଙ୍କ ବେଜର ପାଇଁ 2000 ଟଙ୍କା ଦେଇଛନ୍ତି ସେଥିପାଇଁ ମୋ କର୍ତ୍ତବ୍ୟ ମୁଁ କରୁଛି ମୁଁ ସବୁ ମହିଳା ମାନଙ୍କୁ ବୁଝାଉଛି ଯେ କି ଆମେ ଏମିତି ଯଦି ସବୁବେଳେ ତାଙ୍କ କାମ କରୁଥିବା ତାଙ୍କ ପାଖରେ ଯେ ସବୁବେଳେ ପାଇଁ ଆମେ ଏମିତି ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ମହିଳା ଜଣକ କହୁଛନ୍ତି ଯେ ନବୀନ ସରକାରଙ୍କର ଯେଉଁ ମହିଳାଙ୍କ ପ୍ରତି ଯେଉଁ ସଶକ୍ତିକରଣ କରାଯାଇଛି ନିଶ୍ଚିନ୍ତ ଉପଲବ୍ଧ କରିଛନ୍ତି ଏବଂ ସେ ଯେଉଁ ବିକାଶର ଫାଇଦା ମଧ୍ୟ ଉଠାଉଛନ୍ତି ଏପରିକି ସେ ନିଜେ ମହିଳା ହେଇକି ଅନ୍ୟ ମହିଳାଙ୍କୁ କେମିତି ଆଗକୁ ସେ ତାଙ୍କ ସହିତ ସାମିଲ ହେବେ ଏବଂ ନବୀନ ସରକାରଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟଧାରା ଆସୁଛି ସେମାନେ ମଧ୍ୟ ଆକୁ ଉପଭୋଗ କରିବା ପାଇଁ ମଧ୍ୟ କହୁଥିଲେ। ଆମ ପାଖରେ ଆଉ ଜଣେ ଯୁବକ ଅଛନ୍ତି ଏହି ପଞ୍ଚାୟତର କ'ଣ କହିବେ କେମିତି କ'ଣ ପ୍ରଚାର ପ୍ରସାର ହେଉଛି? ନିଶ୍ଚିନ୍ତ ଭାବରେ ଆମେ ଆଜିକୁ 5-6 ଦିନ ଡୋର ଟୁ ଡୋର ବୁଲି ଅଙ୍କିତ ପ୍ରତାପ ଜେନା ଯିଏକି ଆମର 5 ଥର ବିଧାୟକ ପ୍ରତାପ ଜେନାଙ୍କ ସୁପୁତ୍ର ଅଙ୍କିତ ପ୍ରତାପ ଜେନା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ନିରେଶ କ୍ରମେ ଅଙ୍କିତ ପ୍ରତାପ ଜେନାଙ୍କୁ ଟିକେଟ ଦେଲା ପରେ ଆମେ ଡୋର ଟୁ ଡୋର ବୁଲି ନିଶ୍ଚିନ୍ତ ଭୋଟ ଭିକ୍ଷା କରୁଛୁ ଏବଂ ଆଗାମୀ ଦିନରେ 60-70 ହଜାର ଭୋଟରେ ଆମେ ଅଙ୍କିତ ପ୍ରତାପ ଜେନା ଜିତେଇବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ନେଇ ଘରେ ଘରେ ପହଞ୍ଚି ମାଗଣା ବିଜୁଳି ହଉ କି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଯୋଜନା ହଉ ସବୁ ଘରେ ଘରେ ମା ମାଉସୀ ଏବଂ ଡୋର ଟୁ ଡୋର ପହଞ୍ଚେଇ ଏବଂ ଆଗାମୀ ଦିନରେ ଆମ ପଞ୍ଚାୟତ 1000-1200 ଭୋଟ ଆମେ ଲିଡ୍ ଦେଇକି ଆମେ ନିଶ୍ଚିନ୍ତ ଅଙ୍କିତ
अंकित प्रधान भोट दबे आशा कर कर्मकर्ता माने कर्मी मैंने अंटा भिड़ी निश्चित भाव आगामी जो एक तारिख दिन विधानसभा निर्वाचन हम अंकित प्रताप जेना जी विधायक प्रार्थी और सांसद प्रार्थी जी अच्छा अंशुमान महांती को बहु संख्यार विपुल संख्यार भोट दे विजय करेंगे षष्ठ थर पर मुख्यमंत्री नवीन पट्टनायक पुणी गादी की आने को प्रचेषा जारी परिशेष खाली बार्ता ना जी सरपंच कौन कहे शेष थर पर आपंकर अंटा भिड़ी जेहे नवीन सरकार जी अच्छा नवीन पट्टनायक षष्ठ थर पर आप देखा विकास धारा एवं सारा ओडा कम कर सड़चाश जो विधानसभा अच्छी से कम कर विकास केमी कौन देखते ओडा सारा नुह ओडा सारा सबुठ नवीन बाबू विकास घरे घरे पहुंची निश्चित भाव में जिते ओडा सारा माँ भाई अच्छा समस्त सुजोग दि जाइए से निजे स्वावलम्बी हो पार्टी निजे निज गोड़े ठिया हो पैसा रोजगार कर पार्टी से लगे माँ मौसी भौणी मैंने बेसी आगभर हो प्रचार लगुं समस्त प्रतिश्रुति दौंती आम नवीन बना पुणी श्रेष्ठ थर भाव मुख्यमंत्री भाव देखिए निश्चित भाव शुणुले जो गाँव में जो कर्मी मान उत्साह उद्दीपना रही आगामी दिन में नवीन पट्टनायक सरकार को आउ थे सुजोग देवे जो अच्छा महांगार विधायक प्रार्थी जी अच्छा अंकित प्रताप जेना और अंशुमान महांती को बहु संख्यार विजय करने संकल्प नहीं कटक जिला महांगा जलसरपुर ग्राम अर्जुन साहू रिपोर्ट मेट्रो टीवी। हेलो टेन्थ एग्जामिनर्स आपण मैंने एमती एक स्कूल खोजुंट कि जो इंटीग्रेटेड कोचिंग पारे तेज टीएससी गुरुकुल जोग दिंतु जहाँ एकेडमिक लर्निंग पार्टनर फिजिक्स वाला सहित अनुमोदित कॉल 9438782020।